ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପିଲାମାନେ ଡେଲି ଡେଲି ଭାତ, ରୁଟି ଆଉ ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି? ଆପଣମାନେ ବି ଛୁଆମାନଙ୍କୁ କିଛି ହେଲ୍ଦି ଆଉ ଡିଲିସିୟସ୍ ଖାଇବା ପାଇଁ ଚାହୁଁଛନ୍ତି? ତାହେଲେ ଥରେ ଦେଖିନିଅନ୍ତୁ ମୋର ଏହି ନୂଆ ଭିଡ଼ିଓଟିକୁ, ଯେଉଁଟାକି ଶୀତ ଦିନେ ମିଳୁଥିବା ଗୋଟିଏ ଫ୍ରୁଟ୍ ବା ଆମେ ତାକୁ ପରିବା ମଧ୍ୟ କହିପାରିବା। ସେଇଥିରେ ବଢ଼ିଆ ସୁନ୍ଦର ଆଇଟମ୍ଟିଏ ବନେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ୟାକୁ ବହୁତ ଉତ୍ସାହର ସହିତ ଖାଇବେ। ତାହେଲେ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ସିଙ୍ଗଡ଼ା ହେଉଛି ଗୋଟିଏ ସିଜନେବଲ୍ ଫ୍ରୁଟ୍, ଯେଉଁଟାକି କେବଳ ଏଇ ଶୀତ ଦିନରେ ହିଁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଥାଏ ଆଉ ଆମକୁ ଏହାକୁ ନିଶ୍ଚୟ ଖାଇବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଆଜି ଏହାର ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, କାହିଁକି ନା ଏଇଟା ଗାଡ଼ିଆ କିମ୍ବା ପୋଖରୀରେ ଥାଏ ଆଉ ସେଠି ବହୁତ ସାରା ପଙ୍କ ଥାଏ। ତ ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଚୋପା ଛଡ଼େଇ ଆଉ ଥରେ ମଧ୍ୟ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ଆମେ ଏବେ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା, ଯେଉଁଟାକି ଆମର tomato sauce, chilli sauce, vinegar, soya sauce ଏବଂ କର୍ଣ୍ଣଫ୍ଲୋର୍ର ମିଶ୍ରଣ। ଆମେ ଏଠାରେ 2ଟି ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଏବଂ ଅଧା ଚାମଚ ଚିନି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏସବୁକୁ ଭଲ ଭାବରେ ଅଧା କପ୍ ପାଣି ଦେଇ ମିଶାଇ ନେବା। ଭଲ ଭାବରେ, ଯେମିତି ଏଥିରେ କୌଣସି ବି ଲମ୍ପସ୍ ନ ଆସେ, ତାକୁ ଭଲରେ ମିଶାଇ ରଖିନେବା। ଏବଂ ତାପରେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ପ୍ୟାନ୍କୁ ବସାଇଦେବା। ଗରମ ହେଇଯିବା ପରେ ପ୍ୟାନ୍, ସେଥିରେ ଆମେ 2ଟି ବଡ଼ ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଚପିଂ ଗାର୍ଲିକ୍ ପକାଇବା। ଜିଞ୍ଜର ଆପଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ଆମେ ପାଣି ସିଙ୍ଗଡ଼ାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, କାହିଁକିନା ଏଥିରେ କଞ୍ଚା, ଯେହେତୁ ଆମେ ଏହାକୁ ତରକାରୀ ଭାବରେ କରୁଛେ, ତାହେଲେ କଞ୍ଚା ଟେଷ୍ଟ ନ ଆସୁ, ସେଥିପାଇଁ ଆମେ ତାକୁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ହାଇ ହାଇ ଫ୍ଲେମ୍ ଦେଇ ତାକୁ ଭାଜି ନେବା। ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସେଇ ସବୁର ମିଶ୍ରଣକୁ ୟା ଉପରେ ଢାଳିଦେବା ଏବଂ ଏହାକୁ ଧୀରେ ଧୀରେ ଗୋଳେଇ ନେବା। କିଛି ସମୟ ପରେ ଏହା ବହଳିଆ ହେଇ ଆସିବ ଆଉ ଆମେ ତାକୁ ଜଲ୍ଦି ଜଲ୍ଦି ଗୋଳେଇବା। ଧୀରେ ଧୀରେ ଏହା ପୁରା ବହଳିଆ ହେଇ ଆସିବ ଏବଂ 5 ମିନିଟ୍ ପାଇଁ ତାକୁ ଆମେ ଫ୍ଲେମ୍ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ସେଥିର ତା'ର ଫ୍ଲେଭରଟା କି ସବୁ ମିଶିଯିବ ଭଲ ଭାବରେ ଆମର ୱାଟର୍ ଚେଷ୍ଟନଟ୍ରେ। ଏବଂ କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି healthy, delicious, tasty tasty water chestnut। ଏହାକୁ ଆମେ ଏକ ପାତ୍ରକୁ କାଢ଼ି ଆଣିବା ଏବଂ ତା'ର ଉପରେ ଆମେ ଗାର୍ନିସିଂ କରିବା କିଛି ହ୍ୱାଇଟ୍ ସେସମେ ବା ଧଳା ରାଶି ଏବଂ କିଛି କୋରିଆଣ୍ଡର ଲିଭ୍ସ, ଧନିଆ ପତ୍ରକୁ ଆମେ ଉପରେ ଗାର୍ନିସିଂ କରିନେବା। ଏବଂ ଆମେ ଏହାକୁ ଗରମା ଗରମ ହିଁ ସର୍ଭ କରିବା, କାହିଁକି ନା ଥଣ୍ଡା ହେଲେ ଏହାର ଟେଷ୍ଟ ହିଁ କମିଯାଏ। ଆମେ ଏହାକୁ ଭାତ, ରୁଟି, ନାନ୍, କିଛି ବି, ପରଟା ସବୁର ସାଥିରେ ଖାଇପାରିବା। ଏବଂ ଆପଣ ନିଶ୍ଚୟ ଏହି ଡିଶ୍ଟିକୁ ବନାନ୍ତୁ ଆଉ ବନେଇକି ମୋତେ ନିଶ୍ଚୟ କମେଣ୍ଟ କରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପିଲାମାନେ ଡେଲି ଡେଲି ଭାତ, ରୁଟି ଆଉ ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି? ଆପଣମାନେ ବି ଛୁଆମାନଙ୍କୁ କିଛି ହେଲ୍ଦି ଆଉ ଡିଲିସିୟସ୍ ଖାଇବା ପାଇଁ ଚାହୁଁଛନ୍ତି? ତାହେଲେ ଥରେ ଦେଖିନିଅନ୍ତୁ ମୋର ଏହି ନୂଆ ଭିଡ଼ିଓଟିକୁ, ଯେଉଁଟାକି ଶୀତ ଦିନେ ମିଳୁଥିବା ଗୋଟିଏ ଫ୍ରୁଟ୍ ବା ଆମେ ତାକୁ ପରିବା ମଧ୍ୟ କହିପାରିବା। ସେଇଥିରେ ବଢ଼ିଆ ସୁନ୍ଦର ଆଇଟମ୍ଟିଏ ବନେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ୟାକୁ ବହୁତ ଉତ୍ସାହର ସହିତ ଖାଇବେ। ତାହେଲେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ସିଙ୍ଗଡ଼ା ହେଉଛି ଗୋଟିଏ ସିଜନେବଲ୍ ଫ୍ରୁଟ୍, ଯେଉଁଟାକି କେବଳ ଏଇ ଶୀତ ଦିନରେ ହିଁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଥାଏ ଆଉ ଆମକୁ ଏହାକୁ ନିଶ୍ଚୟ ଖାଇବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଆଜି ଏହାର ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, କାହିଁକି ନା ଏଇଟା ଗାଡ଼ିଆ କିମ୍ବା ପୋଖରୀରେ ଥାଏ ଆଉ ସେଠି ବହୁତ ସାରା ପଙ୍କ ଥାଏ। ତ ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଚୋପା ଛଡ଼େଇ ଆଉ ଥରେ ମଧ୍ୟ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ଆମେ ଏବେ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା, ଯେଉଁଟାକି ଆମର tomato sauce, chilli sauce, vinegar, soya sauce ଏବଂ କର୍ଣ୍ଣଫ୍ଲୋର୍ର ମିଶ୍ରଣ। ଆମେ ଏଠାରେ 2ଟି ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଏବଂ ଅଧା ଚାମଚ ଚିନି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏସବୁକୁ ଭଲ ଭାବରେ ଅଧା କପ୍ ପାଣି ଦେଇ ମିଶାଇ ନେବା। ଭଲ ଭାବରେ ଯେମିତି ଏଥିରେ କୌଣସି ବି ଲମ୍ପସ୍ ନ ଆସେ, ତାକୁ ଭଲରେ ମିଶାଇ ରଖିନେବା। ଏବଂ ତାପରେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ପ୍ୟାନ୍କୁ ବସାଇଦେବା। ଗରମ ହେଇଯିବା ପରେ ପ୍ୟାନ୍, ସେଥିରେ ଆମେ 2ଟି ବଡ଼ ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଚପିଂ ଗାର୍ଲିକ୍ ପକାଇବା। ଜିଞ୍ଜର ଆପଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏହାପରେ ଆମେ ପାଣି ସିଙ୍ଗଡ଼ାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, କାହିଁକି ନା ଏଥିରେ କଞ୍ଚା ଯେହେତୁ ଆମେ ଏହାକୁ ତରକାରୀ ଭାବରେ କରୁଛେ, ତାହେଲେ କଞ୍ଚା ଟେଷ୍ଟ ନ ଆସୁ, ସେଥିପାଇଁ ଆମେ ତାକୁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ହାଇ ହାଇ ଫ୍ଲେମ୍ ଦେଇ ତାକୁ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସେଇ ସବୁର ମିଶ୍ରଣକୁ ୟା ଉପରେ ଢାଳିଦେବା ଏବଂ ୟାକୁ ଧୀରେ ଧୀରେ ଗୋଳେଇ ନେବା। କିଛି ସମୟ ପରେ ଏହା ବହଳିଆ ହେଇ ଆସିବ ଆଉ ଆମେ ତାକୁ ଜଲ୍ଦି ଜଲ୍ଦି ଗୋଳେଇବା। ଧୀରେ ଧୀରେ ଏହା ପୁରା ବହଳିଆ ହେଇ ଆସିବ ଏବଂ 5 ମିନିଟ୍ ପାଇଁ ତାକୁ ଆମେ ଫ୍ଲେମ୍ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ସେଥିର ତା'ର ଫ୍ଲେଭରଟା କି ସବୁ ମିଶିଯିବ ଭଲ ଭାବରେ ଆମର ୱାଟର୍ ଚେଷ୍ଟନଟ୍ରେ। ଏବଂ କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି healthy, delicious, tasty tasty water chestnut. ଏହାକୁ ଆମେ ଏକ ପାତ୍ରକୁ କାଢ଼ି ଆଣିବା ଏବଂ ତା'ର ଉପରେ ଆମେ ଗାର୍ନିସିଂ କରିବା କିଛି ହ୍ୱାଇଟ୍ ସେସମେ ବା ଧଳା ରାଶି ଏବଂ କିଛି କୋରିଆଣ୍ଡର ଲିଭ୍ସ, ଧନିଆ ପତ୍ରକୁ ଆମେ ଉପରେ ଗାର୍ନିସିଂ କରିନେବା। ଏବଂ ଆମେ ଏହାକୁ ଗରମା ଗରମ ହିଁ ସର୍ଭ କରିବା, କାହିଁକି ନା ଥଣ୍ଡା ହେଲେ ଏହାର ଟେଷ୍ଟ ହିଁ କମିଯାଏ। ଆମେ ଏହାକୁ ଭାତ, ରୁଟି, ନାନ୍, କିଛି ବି ପରଟା ସବୁର ସାଥିରେ ଖାଇପାରିବା। ଏବଂ ଆପଣ ନିଶ୍ଚୟ ଏହି ଡିଶ୍ଟିକୁ ବନାନ୍ତୁ ଆଉ ବନେଇକି ମୋତେ ନିଶ୍ଚୟ କମେଣ୍ଟ କରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପିଲାମାନେ ଡେଲି ଡେଲି ଭାତ, ରୁଟି ଆଉ ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି? ଆପଣମାନେ ବି ଛୁଆମାନଙ୍କୁ କିଛି ହେଲ୍ଦି ଆଉ ଡିଲିସିୟସ୍ ଖୁଆଇବା ପାଇଁ ଚାହୁଁଛନ୍ତି? ତାହେଲେ ଥରେ ଦେଖିନିଅନ୍ତୁ ମୋର ଏହି ନୂଆ ଭିଡ଼ିଓଟିକୁ, ଯେଉଁଟାକି ଶୀତଦିନେ ମିଳୁଥିବା ଗୋଟିଏ ଫ୍ରୁଟ୍ ବା ଆମେ ତାକୁ ପରିବା ମଧ୍ୟ କହିପାରିବା। ସେଇଥିରେ ବଢ଼ିଆ ସୁନ୍ଦର ଆଇଟମ୍ଟିଏ ବନେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ୟାକୁ ବହୁତ ଉତ୍ସାହର ସହିତ ଖାଇବେ। ତାହେଲେ ଚାଲନ୍ତୁ ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ସିଙ୍ଗଡ଼ା ହେଉଛି ଗୋଟିଏ ସିଜନେବଲ୍ ଫ୍ରୁଟ୍, ଯେଉଁଟାକି କେବଳ ଏଇ ଶୀତ ଦିନରେ ହିଁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଥାଏ ଆଉ ଆମକୁ ଏହାକୁ ନିଶ୍ଚୟ ଖାଇବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଆଜି ଏହାର ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, କାହିଁକି ନା ଏଇଟା ଗାଡ଼ିଆ କିମ୍ବା ପୋଖରୀରେ ଥାଏ ଆଉ ସେଠି ବହୁତ ସାରା ପଙ୍କ ଥାଏ। ତ ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଚୋପା ଛଡ଼େଇ ଆଉ ଥରେ ମଧ୍ୟ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ଆମେ ଏବେ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା, ଯେଉଁଟାକି ଆମର tomato sauce, chilli sauce, vinegar, soya sauce ଏବଂ କର୍ଣ୍ଣଫ୍ଲୋର୍ର ମିଶ୍ରଣ। ଆମେ ଏଠାରେ 2ଟି ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଏବଂ ଅଧା ଚାମଚ ଚିନି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏସବୁକୁ ଭଲ ଭାବରେ ଅଧା କପ୍ ପାଣି ଦେଇ ମିଶାଇ ନେବା। ଭଲ ଭାବରେ ଯେମିତି ଏଥିରେ କୌଣସି ବି ଲମ୍ପସ୍ ନ ଆସେ, ତାକୁ ଭଲରେ ମିଶାଇ ରଖିନେବା। ଏବଂ ତାପରେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ପ୍ୟାନ୍କୁ ବସାଇଦେବା। ଗରମ ହେଇଯିବା ପରେ ପ୍ୟାନ୍, ସେଥିରେ ଆମେ 2ଟି ବଡ଼ ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଚପିଂ ଗାର୍ଲିକ୍ ପକାଇବା। ଜିଞ୍ଜର ଆପଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏହାପରେ ଆମେ ପାଣି ସିଙ୍ଗଡ଼ାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, କାହିଁକି ନା ଏଥିରେ କଞ୍ଚା ଯେହେତୁ ଆମେ ଏହାକୁ ତରକାରୀ ଭାବରେ କରୁଛେ, ତାହେଲେ କଞ୍ଚା ଟେଷ୍ଟ ନ ଆସୁ, ସେଥିପାଇଁ ଆମେ ତାକୁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ହାଇ ହାଇ ଫ୍ଲେମ୍ ଦେଇ ତାକୁ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସେଇ ସବୁର ମିଶ୍ରଣକୁ ୟା ଉପରେ ଢାଳିଦେବା ଏବଂ ୟାକୁ ଧୀରେ ଧୀରେ ଗୋଳେଇ ନେବା। କିଛି ସମୟ ପରେ ଏହା ବହଳିଆ ହେଇ ଆସିବ ଆଉ ଆମେ ତାକୁ ଜଲ୍ଦି ଜଲ୍ଦି ଗୋଳେଇବା। ଧୀରେ ଧୀରେ ଏହା ପୁରା ବହଳିଆ ହେଇ ଆସିବ ଏବଂ 5 ମିନିଟ୍ ପାଇଁ ତାକୁ ଆମେ ଫ୍ଲେମ୍ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ସେଥିର ତା'ର ଫ୍ଲେଭରଟା କି ସବୁ ମିଶିଯିବ ଭଲ ଭାବରେ ଆମର ୱାଟର୍ ଚେଷ୍ଟନଟ୍ରେ। ଏବଂ କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି healthy, delicious, tasty tasty water chestnut। ଏହାକୁ ଆମେ ଏକ ପାତ୍ରକୁ କାଢ଼ି ଆଣିବା ଏବଂ ତା'ର ଉପରେ ଆମେ ଗାର୍ନିସିଂ କରିବା କିଛି ହ୍ୱାଇଟ୍ ସେସମେ ବା ଧଳା ରାଶି ଏବଂ କିଛି କୋରିଆଣ୍ଡର ଲିଭ୍ସ, ଧନିଆ ପତ୍ରକୁ ଆମେ ଉପରେ ଗାର୍ନିସିଂ କରିନେବା। ଏବଂ ଆମେ ୟାକୁ ଗରମା ଗରମ ହିଁ ସର୍ଭ କରିବା, କାହିଁକି ନା ଥଣ୍ଡା ହେଲେ ୟାର ଟେଷ୍ଟ ହିଁ କମିଯାଏ। ଆମେ ୟାକୁ ଭାତ, ରୁଟି, ନାନ୍, କିଛି ବି ପରଟା ସବୁର ସାଥିରେ ଖାଇପାରିବା। ଏବଂ ଆପଣ ନିଶ୍ଚୟ ଏହି ଡିଶ୍ଟିକୁ ବନାନ୍ତୁ ଆଉ ବନେଇକି ମୋତେ ନିଶ୍ଚୟ କମେଣ୍ଟ କରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପିଲାମାନେ ଡେଲି ଡେଲି ଭାତ, ରୁଟି ଆଉ ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି? ଆପଣମାନେ ବି ଛୁଆମାନଙ୍କୁ କିଛି ହେଲ୍ଦି ଆଉ ଡେଲିସିୟସ୍ ଖାଇବା ପାଇଁ ଚାହୁଁଛନ୍ତି? ତାହେଲେ ଥରେ ଦେଖିନିଅନ୍ତୁ ମୋର ଏହି ନୂଆ ଭିଡ଼ିଓଟିକୁ, ଯେଉଁଟାକି ଶୀତଦିନେ ମିଳୁଥିବା ଗୋଟିଏ ଫ୍ରୁଟ୍ ବା ଆମେ ତାକୁ ପରିବା ମଧ୍ୟ କହିପାରିବା। ସେଇଥିରେ ବଢ଼ିଆ ସୁନ୍ଦର ଆଇଟମ୍ଟିଏ ବନେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ୟାକୁ ବହୁତ ଉତ୍ସାହର ସହିତ ଖାଇବେ। ତାହେଲେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ସିଙ୍ଗଡ଼ା ହେଉଛି ଗୋଟିଏ ସିଜନେବଲ୍ ଫ୍ରୁଟ୍, ଯେଉଁଟାକି କେବଳ ଏଇ ଶୀତ ଦିନରେ ହିଁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଥାଏ ଆଉ ଆମକୁ ଏହାକୁ ନିଶ୍ଚୟ ଖାଇବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଆଜି ଏହାର ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, କାହିଁକି ନା ଏଇଟା ଗାଡ଼ିଆ କିମ୍ବା ପୋଖରୀରେ ଥାଏ ଆଉ ସେଠି ବହୁତ ସାରା ପଙ୍କ ଥାଏ। ତ ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଚୋପା ଛଡ଼େଇ ଆଉ ଥରେ ମଧ୍ୟ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ଆମେ ଏବେ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା, ଯେଉଁଟାକି ଆମର tomato sauce, chilli sauce, vinegar, soya sauce ଏବଂ କର୍ଣ୍ଣଫ୍ଲୋର୍ର ମିଶ୍ରଣ। ଆମେ ଏଠାରେ 2ଟି ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଏବଂ ଅଧା ଚାମଚ ଚିନି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏସବୁକୁ ଭଲ ଭାବରେ ଅଧା କପ୍ ପାଣି ଦେଇ ମିଶାଇ ନେବା। ଭଲ ଭାବରେ ଯେମିତି ଏଥିରେ କୌଣସି ବି ଲମ୍ପସ୍ ନ ଆସେ, ତାକୁ ଭଲରେ ମିଶାଇ ରଖିନେବା। ଏବଂ ତାପରେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ପ୍ୟାନ୍କୁ ବସାଇଦେବା। ଗରମ ହେଇଯିବା ପରେ ପ୍ୟାନ୍, ସେଥିରେ ଆମେ 2ଟି ବଡ଼ ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଚପିଂ ଗାର୍ଲିକ୍ ପକାଇବା। ଜିଞ୍ଜର ଆପଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏହାପରେ ଆମେ ପାଣି ସିଙ୍ଗଡ଼ାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, କାହିଁକିନା ଏଥିରେ କଞ୍ଚା ଯେହେତୁ ଆମେ ଏହାକୁ ତରକାରୀ ଭାବରେ କରୁଛେ, ତାହେଲେ କଞ୍ଚା ଟେଷ୍ଟ ନ ଆସୁ, ସେଥିପାଇଁ ଆମେ ତାକୁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ହାଇ ହାଇ ଫ୍ଲେମ୍ ଦେଇ ତାକୁ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସେହି ସବୁର ମିଶ୍ରଣକୁ ୟା ଉପରେ ଢାଳିଦେବା ଏବଂ ୟାକୁ ଧୀରେ ଧୀରେ ଗୋଳେଇ ନେବା। କିଛି ସମୟ ପରେ ଏହା ବହଳିଆ ହେଇ ଆସିବ ଆଉ ଆମେ ତାକୁ ଜଲ୍ଦି ଜଲ୍ଦି ଗୋଳେଇବା। ଧୀରେ ଧୀରେ ଏହା ପୁରା ବହଳିଆ ହେଇ ଆସିବ ଏବଂ 5 ମିନିଟ୍ ପାଇଁ ତାକୁ ଆମେ ଫ୍ଲେମ୍ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ସେଥିର ତା'ର ଫ୍ଲେଭରଟା କି ସବୁ ମିଶିଯିବ ଭଲ ଭାବରେ ଆମର ୱାଟର୍ ଚେଷ୍ଟନଟ୍ରେ। ଏବଂ କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି healthy, delicious, tasty tasty water chestnut। ଏହାକୁ ଆମେ ଏକ ପାତ୍ରକୁ କାଢ଼ି ଆଣିବା ଏବଂ ତା'ର ଉପରେ ଆମେ ଗାର୍ନିସିଂ କରିବା କିଛି ହ୍ୱାଇଟ୍ ସେସମେ ବା ଧଳା ରାଶି ଏବଂ କିଛି କୋରିଆଣ୍ଡର ଲିଭ୍ସ, ଧନିଆ ପତ୍ରକୁ ଆମେ ୟା ଉପରେ ଗାର୍ନିସିଂ କରିନେବା। ଏବଂ ଆମେ ୟାକୁ ଗରମା ଗରମ ହିଁ ସର୍ଭ କରିବା, କାହିଁକି ନା ଥଣ୍ଡା ହେଲେ ୟାର ଟେଷ୍ଟ ହିଁ କମିଯାଏ। ଆମେ ୟାକୁ ଭାତ, ରୁଟି, ନାନ୍, କିଛି ବି ପରଟା ସବୁର ସାଥିରେ ଖାଇପାରିବା। ଏବଂ ଆପଣ ନିଶ୍ଚୟ ଏହି ଡିଶ୍ଟିକୁ ବନାନ୍ତୁ ଆଉ ବନେଇକି ମୋତେ ନିଶ୍ଚୟ କମେଣ୍ଟ କରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପିଲାମାନେ ଡେଲି ଡେଲି ଭାତ, ରୁଟି ଆଉ ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି? ଆପଣମାନେ ବି ଛୁଆମାନଙ୍କୁ କିଛି ହେଲ୍ଦି ଆଉ ଡେଲିସିୟସ୍ ଖୁଆଇବା ପାଇଁ ଚାହୁଁଛନ୍ତି? ତାହେଲେ ଥରେ ଦେଖିନିଅନ୍ତୁ ମୋର ଏହି ନୂଆ ଭିଡ଼ିଓଟିକୁ, ଯେଉଁଟାକି ଶୀତ ଦିନେ ମିଳୁଥିବା ଗୋଟିଏ ଫ୍ରୁଟ୍ ବା ଆମେ ତାକୁ ପରିବା ମଧ୍ୟ କହିପାରିବା। ସେଇଥିରେ ବଢ଼ିଆ ସୁନ୍ଦର ଆଇଟମ୍ଟିଏ ବନେଇ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ୟାକୁ ବହୁତ ଉତ୍ସାହର ସହିତ ଖାଇବେ। ତାହେଲେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ସିଙ୍ଗଡ଼ା ହେଉଛି ଗୋଟିଏ ସିଜନେବଲ୍ ଫ୍ରୁଟ୍, ଯେଉଁଟାକି କେବଳ ଏଇ ଶୀତ ଦିନରେ ହିଁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଥାଏ ଆଉ ଆମକୁ ଏହାକୁ ନିଶ୍ଚୟ ଖାଇବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଆଜି ଏହାର ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, କାହିଁକି ନା ଏଇଟା ଗାଡ଼ିଆ କିମ୍ବା ପୋଖରୀରେ ଥାଏ ଆଉ ସେଠି ବହୁତ ସାରା ପଙ୍କ ଥାଏ। ତ ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଚୋପା ଛଡ଼େଇ ଆଉ ଥରେ ମଧ୍ୟ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିବା ପରେ ଆମେ ଏବେ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା, ଯେଉଁଟାକି ଆମର tomato sauce, chilli sauce, vinegar, soya sauce ଏବଂ କର୍ଣ୍ଣଫ୍ଲୋର୍ର ମିଶ୍ରଣ। ଆମେ ଏଠାରେ 2ଟି ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଏବଂ ଅଧା ଚାମଚ ଚିନି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏସବୁକୁ ଭଲ ଭାବରେ ଅଧା କପ୍ ପାଣି ଦେଇ ମିଶାଇ ନେବା। ଭଲ ଭାବରେ ଯେମିତି ଏଥିରେ କୌଣସି ବି ଲମ୍ପସ୍ ନ ଆସେ, ତାକୁ ଭଲରେ ମିଶାଇ ରଖିନେବା। ଏବଂ ତାପରେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ପ୍ୟାନ୍କୁ ବସାଇଦେବା। ଗରମ ହେଇଯିବା ପରେ ପ୍ୟାନ୍, ସେଥିରେ ଆମେ 2ଟି ବଡ଼ ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଚପିଂ ଗାର୍ଲିକ୍ ପକାଇବା। ଜିଞ୍ଜର ଆପଣ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏହାପରେ ଆମେ ପାଣି ସିଙ୍ଗଡ଼ାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, କାହିଁକି ନା ଏଥିରେ କଞ୍ଚା ଯେହେତୁ ଆମେ ଏହାକୁ ତରକାରୀ ଭାବରେ କରୁଛେ, ତାହେଲେ କଞ୍ଚା ଟେଷ୍ଟ ନ ଆସୁ, ସେଥିପାଇଁ ଆମେ ତାକୁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିନେବା। ଆଉ ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ହାଇ ହାଇ ଫ୍ଲେମ୍ ଦେଇ ତାକୁ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସେହି ସବୁର ମିଶ୍ରଣକୁ ୟା ଉପରେ ଢାଳିଦେବା ଏବଂ ୟାକୁ ଧୀରେ ଧୀରେ ଗୋଳେଇ ନେବା। କିଛି ସମୟ ପରେ ଏହା ବହଳିଆ ହେଇ ଆସିବ ଆଉ ଆମେ ତାକୁ ଜଲ୍ଦି ଜଲ୍ଦି ଗୋଳେଇବା। ଧୀରେ ଧୀରେ ଏହା ପୁରା ବହଳିଆ ହେଇ ଆସିବ ଏବଂ 5 ମିନିଟ୍ ପାଇଁ ତାକୁ ଆମେ ଫ୍ଲେମ୍ ସିମ୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ସେଥିର ତା'ର ଫ୍ଲେଭରଟା କି ସବୁ ମିଶିଯିବ ଭଲ ଭାବରେ ଆମର ୱାଟର୍ ଚେଷ୍ଟନଟ୍ରେ। ଏବଂ କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି healthy, delicious, tasty tasty water chestnut। ଏହାକୁ ଆମେ ଏକ ପାତ୍ରକୁ କାଢ଼ି ଆଣିବା ଏବଂ ତା'ର ଉପରେ ଆମେ ଗାର୍ନିସିଂ କରିବା କିଛି ହ୍ୱାଇଟ୍ ସେସମେ ବା ଧଳା ରାଶି ଏବଂ କିଛି କୋରିଆଣ୍ଡର ଲିଭ୍ସ, ଧନିଆ ପତ୍ରକୁ ଆମେ ୟା ଉପରେ ଗାର୍ନିସିଂ କରିନେବା। ଏବଂ ଆମେ ୟାକୁ ଗରମା ଗରମ ହିଁ ସର୍ଭ କରିବା, କାହିଁକି ନା ଥଣ୍ଡା ହେଲେ ୟାର ଟେଷ୍ଟ ହିଁ କମିଯାଏ। ଆମେ ୟାକୁ ଭାତ, ରୁଟି, ନାନ୍, କିଛି ବି, ପରଟା ସବୁର ସାଥିରେ ଖାଇପାରିବା। ଏବଂ ଆପଣ ନିଶ୍ଚୟ ଏହି ଡିଶ୍ଟିକୁ ବନାନ୍ତୁ ଆଉ ବନେଇକି ମୋତେ ନିଶ୍ଚୟ କମେଣ୍ଟ କରିବେ।